হইবে আমার টিম আইকনিক হল বেশ আছে 10 টাকা ডাইরেক্ট কাস্টম মোটা ডায়মন্ড নাই ডেজার্ট নেই গলে নিব কোয়া ওকে ডেজার্ট ইকুয়াল 1 টাইপ ডেজার্ট ইকুয়াল 2 টাইপ না রে ভাই মত লাগলো আজি তো আদার গলা হলে কোন ভাই ভাই এমসি মানে মতো কি আনবে সাগর হারামি এ আদর্শ আদার্স তুই নাকি বিলিভ করবো নি ভাই রিভাইভ কমে আইলো সাগর রাজা এক গুলি খায় 67 কা পড়ে এক গুলি খায় কি লাগা নাকি সাগর সাগর এই গ্লোবাল মিলি গলা সাগর কইছে আদার্স শুন আদার্স তুই মো স্ক্রিন রেকর্ডিং মান করছিস বিশ্বাস করবো নি 270 এর বাজলা তুই ভারি গলু পারে নাই রে ভাই আমি গ্লো ইউজ করা পিলা নাই সাগর তো পুরো ওকে সাগর দাদা কে বলতে চাই নি বেশি দেখাইবো না কেবল এক গুলি মানে দো গুলি কাউ তারপর মেডিকেল বিনে মেডিকেল নাই দুইটা মেডিকেল আছে মোকা কমান্ড মে মেডিকেল সাগর কোন করছো সাগর মরবা যাচ্ছে তাহলে টিম পুরা একা রে ভাই একদম আমার না হ্যাকার টিম এলা তো মানে নুব টিম সাগর নক তাকো মার রে অন্তমন মার রে মত জানা র এ বুকুয়া রে তুমি এ বুকুয়া তে মারি দিলে আ মারবি না কি আর ঠিক আমাকে কি ভজে কুয়া কোন করে আছিস সাগর হেল্থ দৌ দৌ খতম মিয়াজি হ্যাক লগে কিনা আইছি ভাই সব খতম আরে হবে না সাগর কই দিলি নাই ভাই মেরা যা ব্যাটল নেট চলতা হ্যায় না সব খতম হো জাতা মুই ভি খতম হো জাতা আরে আদর জলদি দেবে তু কা আদর এ ভাই আদর সাইডে ছিড়াইলা লিটারালি দেখো তো লাগা সোমিয়া মরমো মুই তাকু মারু সব রে একটু এ ভাই কে আনি কে আরে আদর গড়ে গ্লু দে রে সব নেই গ্লু দরকার নেই দরকার কেমন হবে ভাই দেখ ভাই মোর এথর ড্যামেজ মোর সবুটু বেশি হয়েছিল কে মতো কিছু কইব না
ସାଗର ତ ବାହାରି ଗଲା ଆମେ କହୁଛି ରୁହ ଟିକେ ରୁହ ମୋର ଝାଳ ହେଇଯାଇଛି ମୋର ପୁଟୁଆ ଥିବ ଆରେ ରୁହ କହିଥିଲି ମୁଁ ଜିରୋ ତାକୁ ୱାନ୍ ଟାଇମ୍ ମାରିବା ଥିବ ଖାଲି ଗୋଟେ ଡେଜର୍ଟ ହେଇଗଲୁ ଭାଇ ଗ୍ୟାରେଣ୍ଟି ଦେଉଛି ଭାଇ ମୋର ନେଟ୍ ବି ଲାଗିଲାଣି ଏବେ ମାରିଦେଲି ତ ବହୁତ ସାଗରକୁ ସେଥିପାଇଁ ତାର ବିମାରୀ ହେଇଗଲା ତ ଉପରେ ଚଢ଼ା ନାଇବେ କି ଗ୍ୟାରେଣ୍ଟି ଦେଖିକି ଛୋଟ ନା ପାରିବି ଦେଖିପାରିବି ଯେ ମୁଁ ଡିସଚାର୍ଜ ହେଇଯିବି ନା ଆରେ ଭାଇ ମୋର ଲାଗିଲାଣି ଆରେ ମୋର ଲାଗିଲାଣି ଆମେ କିଡ଼ା କରି ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ କହିକିନା ମୁଁ ବହୁତ ସାଗରକୁ ମାରିଦେଲି ନା ମୋର ଫୋନ୍ ଜାଗିଗଲା ଏଇଟା ୱାନ୍ ଟାଇପ୍ କେମିତି ମାରିଦେବି ହେଲେ କିଡ଼ା ହବ ହେଲେ ଆମେ କିଡ଼ା କରିବା ସେଟା କମେଣ୍ଟ ଏବେ ରହିଯାଉ କହିଲେ ଏ ଭାଇ ଏବେ କହିପାରିବିନି ସାଗର ନେଟ୍ ଚାଲୁ ହେଲା ମୋ ଜଣା ପଡ଼ିଗଲାନି ନିଜେ ମରିଗଲା ବିଚାର ସାଗରରେ ଭାଇ କଷ୍ଟ ମୁଁ କିଣି ଦେଲା ହଉ ନହେଲେ ସାଗର ଶୁଣେ ତୋର ପିଙ୍କ ନାହିଁ କି ଯେତେବେଳେ ଶହେ ତଳେ ଆଇବ ସେତେବେଳେ ଫାଇଭ୍ ଷ୍ଟାର୍ଟ କରିବ ହେଲା ସେତେବେଳେ ଯାଇ ଜୋନ୍ ସ୍ଲୋ ଛୋଟ ହେଇଥାଉ ଏ ସାଗର ସାଗର ଏକ ରୁହ ତାର ଶହେ ତଳୁ ହଉ ତାପରେ ଫାଇଭ୍ ଷ୍ଟାର୍ଟ କରିବା ସେତେବେଳେ ଜୋନ୍ ଛୋଟ ଜଗିଥିବ ହେଲା ପରେ ଦେଲୁ ଏବେ ଭାଇ ସାଗର ଭୂମି ଦୁଇ ତିନିଟା ହେଡ଼୍ ଦେଲି ସେ ମରିଲା ନାହିଁ ତାର ଲେଟ୍ ଲିଚ୍ ହେଉଛି ଭାଇ ସେ ଏବେ ନଥିଲା ଆଉ ଥରେ ଜିନ୍ଦା ଗଲା ଯୋଉଠି ମୁଁ ଛିଡ଼ା ହେଇଛି ଦେଖ ରେଡ଼ି ଷ୍ଟେଡ଼ି ମାର ବୁମ୍ ବାମ୍ ଚିକି ଚିକି ବାମ୍ ବୁମ୍ ଫ୍ରେଣ୍ଡଲି କଷ୍ଟମ୍ ନାଇସ୍ ଚଳା ମୋର ନା ଓମିଆ ନାଇକି ସୋମିଆ ନା ହେଲା ସେ ୱାନ୍ ଟାଇପ୍ ଦେବା ଟ୍ରାଏ କରୁଛି ଭାଇ ଭାଇ ଦୁଇ ଜଣ ଯାକ ୱାନ୍ ଟାଇପ୍ ପ୍ଲେୟର୍ ମୁଇଁ ଫୁଲ୍ ବଡି ପ୍ଲେୟର୍ ଖତମ୍ କରିବା ପାଇଁ ନାଇଁ ମୋତେ ବଡି ଦରକାର ଆଉ କିଛି ଦରକାର ମୁଁ ଡ୍ୟାମେଜ୍ ଦେଉଛି ମୋତେ କିଲ୍ ଦରକାର ବି ନାହିଁ ଭାଇ ପୁରା ଲାଷ୍ଟ ଜୋନ୍ରେ ଭାଇ ସେ ଜିନିଷ ଦେ ଦେ ମୋତେ ନକ୍ କରିଲା କହିଥିଲି ଭାଇ ରିଭାଇଭ୍ ଦେବା ଦରକାର ନାହିଁ ଗୋଟେ ଜଣକୁ ମାରିଲା ଭାଇ ମୋ ପାଇଁ ପଇସା ନାହିଁ ସେତିକି ପଇସା ନାହିଁ ଗ୍ଲୁ ପକେଇ ହବ ତ ଆସୁଛି ରୁପି ତୋଳ ହଇ ରେ ଭାଇ ଡାଇରେକ୍ଟ ହେଡ଼୍ ପଡ଼ିଲା ମୁଇଁ ଷ୍ଟେଲ୍ଥ ମୋଡ଼୍ ନିଜା ହେଉଛି ତମେ ସବୁ ଖେଳ ମୁଇଁ ଡାଇରେକ୍ଟ ଷ୍ଟେଲ୍ଥ ମୋଡ଼୍ ହେବି ମୁଇଁ ଏଡବ୍ଲ୍ୟୁ ନେବି ଷ୍ଟେଲ୍ଥ ମୋଡ଼୍ ହେଇଯିବି ମୋତେ କିଛି ଦେଖିପାରିବ ନାହିଁ ଆର ବୁକା ମୁଇଁ ଯାଉଛି ଏଡବ୍ଲ୍ୟୁ ନେବା ପାଇଁ ତାଙ୍କମାନେ ଫାଇଟ୍ କରିବେ ନାହିଁ ମୁଇଁ ଯାଉଛି ଏଡବ୍ଲ୍ୟୁ ନେବା ତାଙ୍କମାନେ ଫାଇଟ୍ କରିବେ ନାହିଁ ରୁହ ମୁଇଁ ଯାଉଛି ରୁହ ହେଲେ ଗୁଳି ଗୁଳି ଚାଲୁଛି ତ ରୁହ ରୁହ ଆଦର୍ଶ ଟେଲ୍ ମୋର ଟାଇମ୍ ମୁଇଁ ଏରେ ମୁଇଁ ଆଦର୍ଶକୁ ରିଭାଇଭ୍ ଦେବି ତମମାନେ ସେପଟ ସାଇଡ଼୍ ଭାଜୁ ଖତମ କରିଦେଲା ହେଲା ରୁହ ରୁହ ଭୁକା ମୁଇଁ କହିଲି ନା ରୁହ ଗୋଟେ ମୁଇଁ ରୁହ କହିଛି ମୁଇଁ ରୁହ କହିଛି ମାରିବେ ନା ମୁଁ ଗୋଟେ ଥିଲା ମାରିଦେବି ରୁହ ରୁହ ମୁଇଁ କହିଲେ ମାରିବ ମୁଇଁ କହିଲେ ମାରିବ ମୁଇଁ ଏଇ ଡକ୍ଟର ପିଲାରେ ଏତେ ଭଲ ନାହିଁ ଟେନସନ୍ ନିଅ ନାହିଁ ତମମାନେ ଜିତିବ ଭାଇ ଆହୁରି କି ଭାଇ ରୁହ
बहुत ही हुआ। भाई समन को बहुत डैमेज दे चला मिच कोई बोले डैमेज दे यार भाई सॉरी रे भाई मुने की भूल ने की सब नाम करते आपने भाई मुने पे एडब्ल्यूएम नहीं करना कि डेजर्ट वाला करो ए भाई अबे के भी डेजर्ट नहीं है खाली एडब्ल्यूएम नहीं है ओके मु सिंगल एडब्ल्यूएम नहीं की मैं डबल भाई डबल में पैसा चाहिए ना भाई जीरो ही होला फटाफट कर दो आदर तू तोर बाटे जा मैं मोर बाटे जीबी हला ଆମେ ସେପଟେ ଆଇଲେ ଆମେ ତମ ଜାଗାରେ ବାହାରିଲୁଣି ପଛାଡ଼ୁ କିଏ ଦେଲା କିଏ ଦେଲା ପଛାଡ଼ୁ ସାମ୍ନାରେ ଦେଉଛ ନାଇଁ ମାରିଦିଅ ମାରିଦିଅ ସାଗରକୁ ଆଦର୍ଶକୁ ମାରିଦିଅ ଆଦର୍ଶ ମରିଲା ବେଳେ ମୁଁ ପିଠ ୟୁଜ୍ କରିବି ମାର ମନେ ରଖ ମୁଁ ୟୁଜ୍ କରିବି ହେଲା ଏରେ ଆପଣ ଗୋଟେ ପିସ୍ ପାଇଟେ ଖାଲି ହେଲା ଆପଣ ଭାଇ ରୁହ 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 ଏବେ ନାଇଁ ଏବେ ନାଇଁ ରୁହ ମୋତେ ଲାଗୁ ମୋତେ ଲାଗୁ ଆଦ ସାର୍ ମେଡ଼ି ଦରକାର କି ଭାଇ ସାହେବ ଭାଇ ଜାଣା ମୁଁ ବି ଓପେନ୍ ଆସୁଛି ମୋତେ ବି ଜଣା ମୋତେ ତ ତୁ ହିଁ ମାସୁ ହେଲା ତମେ ଆମ ସାଇଡ଼ ବାଇ ସାଇଡ଼ ବୁଲୁଛୁ ମୁଁ ୟୁଟ୍ୟୁବ୍ ଛାଡ଼ୁ ୟୁଟ୍ୟୁବ୍ ମାନେ କି କଲା ଦେଇଦେବି ଆକୁ ତୋତେ ହେଡ଼ସଟ୍ ଦେଇଥିଲି ଚନ୍ଦନ ମନେ ରଖେ ଇଏ ମୋତେ କାନ୍ଦି କମେ ମାରିଲା ବେ ରେଡ଼ି କହିଲା ଆଗରୁ ହାରାମ ହେଇଗଲା ସାଙ୍ଗ ବୋଲେ ସାଗର ହାରାମ ଇଟାଲା ସାଗର ଏବେ ଏବେ ଖାଲି ପିସ୍ ହେଲା ଏ କିଏ କିଏ କ୍ଲାନ୍ ହେଇଛି ହେଲେ ବିରୋ ବନିଗଲା ମୋର ଭିଡ଼ିଓ ତିରିଶ ମିନିଟ୍ ୱାନ୍ ଜିବି ତିରିଶ ମିନିଟ୍ ହେଲା କଷ୍ଟମ୍ ଚାଲିଛୁ ଆହୁରି ଚାରିଟା ଅଧେ ହେଲାଣି ଦେଖେ ଆପଣ ଫିସ୍ ଫାଇଟ୍ ହେଲା ସାଗର ଇସ୍କେ ବାଦ ବନା ନା ଟିକେ ଫିସ୍ ଫାଇଟ୍ ଦଶଟା କିଟା କରିବୁ ସାଗର ବନେଇ ଦେବୁ ରମ ଗ୍ରେନେଡ୍ ଡ୍ରପ୍ କରିବି ମାର ନାହିଁ ମୁଁ ବି ଡ୍ରପ୍ କରୁଛି ନା ମୁଁ ନେଇ ନାହିଁ ଯେ ଡ୍ରପ୍ କେମିତି କରିବି ସେ ମୋତେ କିଏ ମାରିଲା ହେଲା ମାର ନାଇଁ କହିକି ନା ମୋତେ ମାରିଦେଉଛ ନାଇଁ କି ହାରାମ ଏଥର ମାର ନାଇଁ କହିଲେ ମାରିବି ହେଲା ତମେ ମୋତେ ଦଶଥର ମାରିଲଣି ଯିଏ ବି ହଉ ଠାକୁର ତ ମାରିଛି ନା ଏ ରୁହ କହିଛି ନା ମୁଇଁ ଖୋଲାରେ ମୁଇଁ ଖୋଲାରେ ମେଡ଼ିକି କି ମାରିଛି ତମେ ଏମିତି ଏକା ଆସିନା ମାରିଦେବୁ କି ମୋତେ ଡ୍ୟାମେଜ୍ ପଡ଼ିଲାନି ର ମତେ ଜରୁରୀ ନାହିଁ ଏଥର ବି ଆମେ ଆଜି ଯିବୁ ଟେନସନ୍ ନେଇନି ମୁଁ କିଛି ନେଇନି ହେଲେ ବି ଆମେ ଆଜି ଯିବୁ ୱେଷ୍ଟ ନାହିଁ ୟୁ ନୋ ଫ୍ରେଣ୍ଡସିପ୍ କରନା ପଡ଼ତା ହଁ ଏଥର କିଛି ନାହିଁ ହେଲା ଆଦର୍ଶ ଗ୍ଲୋବାଲ୍ ପକା ଆଦର୍ଶ ଗ୍ଲୋବାଲ୍ ପକେଇବ ମୁଇଁ ମାରିବି ହେଲା No excuse that you know that. Sagar, gotte guli pa ete mehnat. Adar. Ye global poke ra expert hote na. Mi khatam Adar, mi khatam. Adar morla mi bhi morli. Sagar, ruk jaan, rush mat kar. Adar, mukho dhosti rebe, bhala kotha morli. ଭାଇ ସାଗର ଖତମ ହେଇଥାନ୍ତା ଭାଇ ଜଷ୍ଟ ହେଲା ନାଇଁ ଆମ ଦୋନୋ ହେଇପେ ଶୁଣ ଆଦରକୁ ପ୍ୟାକ୍ କରିଦେବ ଭାଇ କିଟା କରବା କ'ଣ ଏ ଭାଇ ପିଛେ ପିଛେ ପ୍ୟାକ୍ କର
आदर में जान ना जीता आदर से पूरा कौन मिल सकती नहीं नहीं बहुत कम है। ओ रे भाई गोटे तुम्हें जितना गोटे मुझे सागर को 50 गोटे मैंने।